ଗଞ୍ଜାମ ଜିଲ୍ଲାରେ ଅଙ୍ଗନବାଡ଼ିର ବିକଳ ଚିତ୍ର। ବାରଣ୍ଡା ଓ ଭଡ଼ା ଘରେ ଚାଲିଛି 1800ରୁ ଅଧିକ ଅଙ୍ଗନବାଡ଼ି। ପ୍ରାଥମିକ ଶିକ୍ଷାର ପ୍ରାଥମିକତା କଥା କହି ପ୍ରତାରଣା। ରାଜ୍ୟରେ ଶିଶୁ ବିକାଶ ଯୋଜନାର ବିକଳ ଚିତ୍ର। ଗଞ୍ଜାମରେ ଶିଶୁମାନଙ୍କ ପାଇଁ ପ୍ରାଥମିକତା ଶିକ୍ଷାର ଅବସ୍ଥା ସାଂଘାତିକ। କେଉଁଠି ବାରଣ୍ଡା ତ ଆଉ କେଉଁଠି କୋଠା ଘର, ଆଉ କେଉଁଠି ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି। ଜିଲ୍ଲାରେ ଏଭଳି 1805 ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। କେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସରିଥିଲେ ବି ହସ୍ତାନ୍ତର ହୋଇନି, ତ ଆଉ କେଉଁଠି କୋଠା ମଞ୍ଜୁର ଥିଲେ ବି କାମ ଆରମ୍ଭ ହେଉନି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଲ୍ୟାଣପୁର ଗାଁର। ଏଠାରେ ଅଙ୍ଗନବାଡ଼ି କେନ୍ଦ୍ରର ନୂତନ କୋଠା ଅଧା ନିର୍ମାଣ ହୋଇ ପଡ଼ି ରହିଛି, ତେଣୁ 2009 ମସିହାରୁ ଅଙ୍ଗନବାଡ଼ି କେନ୍ଦ୍ର ଭଙ୍ଗା ଦଦରା କୋଠା ଘରେ ଚାଲିଛି। ଠିକ୍ ସେଭଳି ଖଲିକୋଟ ବ୍ଲକ ପିଟନାମପଲ୍ଲୀ ଅଙ୍ଗନବାଡ଼ି କେନ୍ଦ୍ର 2ରେ ଗତ 10 ବର୍ଷ ହେଲା ଘର ବାରଣ୍ଡାରେ ପିଲା ପାଠ ପଢ଼ୁଛନ୍ତି ଏବଂ ସେଠାରେ ହିଁ ରୋଷେଇ କରି ଖାଇବାକୁ ଦିଆଯାଉଛି। ମୁଁ ଫାଷ୍ଟ ନିଜସ୍ୱ ଗୃହରେ କଲି, କାହିଁକି ଆମର ଏଠି ସେମିତି କେନ୍ଦ୍ର ସୁବିଧା ନାହିଁ। ବର୍ତ୍ତମାନ ମୋତେ ଗାଁ ଲୋକ ରିକ୍ୱେଷ୍ଟ କରି କହିବାରୁ ସେମାନେ ମୋତେ କୋଠଘର ଦେଇଛନ୍ତି। ତଥାପି କୋଠଘର ସୁବିଧା ନାହିଁ, କାହିଁକିନା ବାଡ଼ିପଟେ ହେଉଛି ଖାଲ, କେତେବେଳେ ପିଲାମାନେ ଖସି ପଡ଼ିବେ ସେମିତି କିଛି ଠିକ୍ ନାହିଁ। ଦାଣ୍ଡପଟେ ହେଉଛି ରୋଡ଼ଟା, ସେପଟେ ବି ପିଲାମାନେ ଉଠିବାରେ ଅସୁବିଧା ହେଉଛି। ଆମେ ହେଲ୍ପର ଦୁଇଜଣ ମିଶିକି ପିଲାଙ୍କୁ ଉଠେଇକି ନେଉଛୁ। ରୋଷେଇ ବି ସୁବିଧା ହୋଇପାରୁନି, କାହିଁକିନା ସେପଟେ ଖାଲ ଯୋଗୁଁ ଆମେ ଗୋଟେ ଥୁଆ ଚୁଲି କରିକି ସେପଟେ ନେବା ଆଣିବା କରିକି ଘରେ ରୋଷେଇ କୋଠଘର ବାରିପଟେ ରୋଷେଇ କରାଯାଉଛି। ଆଉ କ'ଣ ହେଉଛି ନା ଏମିତି କିଛି ସୁବିଧା ନାହିଁ, ସେ କୋଠଘରେ କାଠ ଡାଙ୍ଗ ସବୁ ଭରିଛି, ତାକୁ ଧରିକି ଆମେ ସତର୍କ ରହୁଛୁ, କାହିଁକିନା ସାପ ସୁପାର ଭୟ ଥାଇପାରେ, କେତେବେଳେ ଖୋଲା ରହିଥାଉଛି ଘର, ଏମିତି ଅସୁବିଧାରେ ଆମେ ପିଲାମାନଙ୍କୁ ନେଇ କରୁଛୁ। ଯଦି କିଛି ପିଲାଙ୍କ ପାଇଁ ସୁବିଧା ସହଯୋଗ ହୁଅନ୍ତା ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ତାହେଲେ ମୁଁ ପିଲାମାନେ କିଛି ସକ୍ସେସ୍ ହୁଅନ୍ତେ। ଏଇଟା ଆମ ନିଜ ଘର ବାରଣ୍ଡାରେ ହିଁ କରୁଛି, କେଉଁଠି ଆଉ କୌଣସି ସୁବିଧା ନାହିଁ, ଯାହା ଯୋଗୁଁ ମୁଁ ନିଜ ଘର ବାରଣ୍ଡାରେ ହିଁ କରୁଛି। ସେଣ୍ଟର ନାହିଁ, ସେଣ୍ଟର ପାଇଁ ବି ଘର କେଉଁଠି ବି ଦେଇନାହାନ୍ତି, ଆଉ ମୁଁ ସେଥିପାଇଁ ବୋଲି ଏଇଠି କରୁଛି। ସେ କହୁଛନ୍ତି ଯାଉଛି ତମ ଗାଁରେ ଅସୁବିଧା ହେଉଛି, ତମ ଗାଁ ଲୋକ କରୁନାହାନ୍ତି ମେସିନ୍ ବୋଲି ଆମକୁ କହୁଛନ୍ତି। ଆଉ ଅସୁବିଧା ହେଉଛି, ବର୍ଷା ହେଲେ ପାଣି ଗଳୁଛି, ରୋଷେଇ କରିବାଟା ଅସୁବିଧା ହେଉଛି, ପିଲାମାନେ ଆସିବାଟା ବସିବାଟା ସବୁ ପ୍ରକାର ଏମିତି ଅସୁବିଧା ହେଉଛି ଆଉ। ତଥ୍ୟ କହୁଛି ଗଞ୍ଜାମ ଜିଲ୍ଲା ପାଇଁ 5161 ଅଙ୍ଗନବାଡ଼ି କୋଠା ପାଇଁ ଅନୁମୋଦନ ହୋଇଛି, ସେଥିରୁ 3413 କୋଠା କାମ ଶେଷ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 1121 କୋଠା ଠିକାଦାରଙ୍କୁ ଟଙ୍କା ଅନୁମୋଦନ ସମସ୍ୟା ପାଇଁ ନିର୍ମାଣାଧୀନ ରହିଛି, ଆଉ 607 କୋଠା ଏଯାଏଁ ଆରମ୍ଭ ହୋଇନାହିଁ। 77 କୋଠା ଛିଡ଼ା ହୋଇଥିଲେ ସୁଦ୍ଧା ବିଭିନ୍ନ କାରଣରୁ ହସ୍ତାନ୍ତର କରାଯାଇନାହିଁ, ତେଣୁ ଏଭଳି ସ୍ଥିତିକୁ ନେଇ ଅଭିଭାବକଙ୍କଠାରୁ ଶିକ୍ଷାବିତ୍ ଯାଏଁ ସମସ୍ତେ ଚିନ୍ତାରେ। ତାଙ୍କର ଅଲଗା ଘର ହେଉଛି, ଗାଁ ଭିତରେ ନାହିଁ, କିନ୍ତୁ ସେପାରେଟ୍ ସରକାରୀ କ୍ୱାର୍ଟର୍ ନାହିଁ, ତ ସେଥିପାଇଁ ତାଙ୍କ ନିଜ କ୍ୱାର୍ଟର୍ରେ ତାଙ୍କେ ଘରରେ କରୁଛନ୍ତି। ଆଉ ସେଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଘରଟା ଜଲ୍ଦି ହୋଇଯାଆନ୍ତା ହେଲେ ଆମେ ଉପକୃତ ହୁଅନ୍ତୁ। ପିଲାମାନେ ଛୁଆମାନଙ୍କର ସୁବିଧା, ଖେଳଫେଳ ହାନି ନେବ, ବହୁତ ତକଲିଫ ହେଉଛି, ତାଙ୍କ ବର୍ଷା ହେଲେ ତାଙ୍କ ରୁମ୍ ଯାଇ ହେଉନାହିଁ ପିଲାମାନେ, ସେଥିପାଇଁ ପିଲାମାନଙ୍କର ଖାଦ୍ୟପାଦ୍ୟ ବି ସେଠିକି ମିଳିପାରୁନାହିଁ। ନିଶ୍ଚିତ ଭାବରେ ସରକାର ବଜେଟ୍ରେ ବିଭିନ୍ନ ପ୍ରକାର ଟଙ୍କା ପଇସା ଦେଉଛନ୍ତି, କିନ୍ତୁ କାର୍ଯ୍ୟ କରିବ କିଏ? ସରକାର ତ କରିବେନି ନା, ଜିଲ୍ଲା ପ୍ରଶାସନ ସ୍ଥାନୀୟ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ସେ କରିବେ, କିନ୍ତୁ ପ୍ରଶାସନ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦେବେ ସେମାନେ ଠିକ୍ ଭାବରେ ଯଦି ତୁଲାଉଛନ୍ତି ନ ତୁଲାଉଛନ୍ତି ତା ଦେଖିବା କଥା, ଏବଂ ଯଦି ସେମାନେ କରିପାରୁନାହାନ୍ତି ତାହେଲେ ନୂଆ ଲୋକଙ୍କୁ ନିଯୁକ୍ତି ହେବା କଥା, କିନ୍ତୁ ତା ମାଳରେ ଯଦି ଆମେ ସେ ଟଙ୍କା ଗୁଡ଼ାକୁ ଯଦି ଆମେ ଫେରାଇଦେବା ବା ତାକୁ ଯଦି ଖର୍ଚ୍ଚ ନ କରିବା ତାହେଲେ ସେଇଟା ଆମର ଇଏରେ ପରିଚୟ ହେବ, ମୂର୍ଖାମିରେ ପରିଚୟ ହେବ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଶୀଘ୍ର ଯେଉଁଠି ହୋଇପାରୁନି ନୂତନ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ସେ ବିଦ୍ୟାଳୟ ଗୁଡ଼ିକ କଲେ ପିଲାଙ୍କର ଉପକାର ନିଶ୍ଚୟ ଆସିବ। ପ୍ରାଥମିକ ଶିକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ବଡ଼ ଘୋଷଣା, ହେଲେ ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଦେଇଛି ସରକାରଙ୍କ ଅସଲ ଚେହେରା। ଏଠି ବଡ଼ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାରେ ଅଙ୍ଗନବାଡ଼ିର କାହିଁକି ଏଭଳି ଦୁରାବସ୍ଥା? ଏଥିପାଇଁ କାହିଁକି ଚିନ୍ତା କରୁନାହାନ୍ତି ରାଜ୍ୟ ସରକାର? ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ସହ, ଛତ୍ରପୁରରୁ ଅଶୋକ ତ୍ରିପାଠୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।